ହ୍ୟାଲୋ ସାଙ୍ଗମାନେ, ଆପଣ ଯେମିତି ଜାଣିଥିବେ ଆଜି ହେଲା ଫେବୃଆରୀ 18 ତାରିଖ, ମାନେ ମହାଶିବରାତ୍ରି। ସୋ ମହାଶିବରାତ୍ରି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୋ ମହାଶିବରାତ୍ରି ପାଇଁ ଏବେ ଆମେ ବାହାରିଛେ ମନ୍ଦିର। ସୋ ଭାଇମାନେ ଆଉ ଡେରି ନ କରି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ରିପ୍ରେଜେଣ୍ଟିଂ ଓଡ଼ିଶା। ଦେନ୍ ଚାଲନ୍ତୁ ଯିବା ମନ୍ଦିର। ସୋ ମୁଁ ଏକାଥରେ ମନ୍ଦିର ପାଖ ଯାଇ କଣ୍ଟିନ୍ୟୁ କରୁଛି, ଦେଖିବେ ମନ୍ଦିର କେମିତି ସାଜସଜ୍ଜା ରହିଛି ଆମ ଗାଁ ମନ୍ଦିରରେ। ବାହାର ଭିଡ଼ିଓ ଦେଖିଥିଲେ। ସୋ ସେଇ ସମୟ ଭିତରେ ଆମେ ଯାଇକି ମନ୍ଦିରରୁ ପୂଜାଟା ସାରିକି ପଳେଇ ଆସିଛେ। ସୋ ଏବେ ମନ୍ଦିର ଭିତରଟା ଦେଖନ୍ତୁ, ଭିତର ଭିଡ଼ିଓଟା କେମିତି ଅଛି ଦେଖନ୍ତୁ, କେତେ କ'ଣ ପୂଜା ଚାଲିଛି ଦେଖନ୍ତୁ। ମହାପବିତ୍ର ଏଷ ଆ ଫାଲ୍ଗୁନ ମାସି ଫାଲ୍ଗୁନ ଅଧ୍ୟ ଏଷ ଅଧ୍ୟ ଏଷ କୃଷ୍ଣ ପକ୍ଷେ କୃଷ୍ଣ ଅଧ୍ୟ ଚତୁର୍ଦ୍ଧାନ୍ତି ଅଧ୍ୟ ଏଷ। ଏବେ ତ ଦିନ ହେଇଛି, ଏବେ ଘରକୁ ଯିବା, ଦେନ୍ ରାତିରେ ବୁଲିବା ପାଇଁ ଯିବା। ସୋ ଏକାଥରେ ରାତି ବେଳକୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ସୋ ଭାଇମାନେ ଦିନରେ ଆମେ ପୂଜା ସାରିକି ଆସିଲା ପରେ ଦେନ୍ ଆମେ ତ ଘରଟା ରେଷ୍ଟ କରୁଥିଲେ, ଦେନ୍ ଏବେ ସନ୍ଧ୍ୟା ହେଇଯାଇଛି। ସୋ ଏବେ ଆସିଛେ ବୁଲିବା ପାଇଁ, ଫାଷ୍ଟ ପହଞ୍ଚେ ଗୋଟେ ମନ୍ଦିର ପାଖରେ। ଦେନ୍ ଏଇଟା ରହିଲା ଆମର ବ୍ରଜେଶ୍ୱର ମନ୍ଦିର, ଯେଉଁଟାକି ଫିରିଙ୍ଗପାଟଣା ମନ୍ଦିର ବି କୁହାଯାଏ, ଫିରିଙ୍ଗପାଟଣାରେ ଅଛି ମନ୍ଦିରଟା। ସୋ ଏଇଟା ବି ଆମ ଘର ପାଖରେ। ସୋ ଟିକେ ଦେଖନ୍ତୁ ଏଠି କେମିତି ରହିଛି ଶିବରାତ୍ରିର ମାହୋଲଟା। ଆସିକି ପହଞ୍ଚିଛେ ରାମେଶ୍ୱର ମନ୍ଦିର ପାଖରେ। ଦେନ୍ ଚାଲନ୍ତୁ ଯିବା ରାମେଶ୍ୱର ମନ୍ଦିରରେ କେମିତି କ'ଣ ଅଛି ଜାଗରର ମାହୋଲଟା ଦେଖିବା। ଆଉ ଏଠି ବି ଟିକେ ଛୋଟ ମେଳା ଟାଇପ୍ର ପଡ଼ିଛି, ଆଉ ମେଳାଟା ବୁଲିକି ଆପଣଙ୍କୁ ଦେଖେଇବି କେମିତି କ'ଣ ଅଛି ମେଳାର ମାହୋଲ। ସୋ ଚାଲନ୍ତୁ। ମାହୋଲଟା କେମିତି କ'ଣ ରହିଥିଲା, ଦେନ୍ ଏବେ ଚାଲନ୍ତୁ ଯିବା ନେକ୍ସଟ କ'ଣ ଶିବ ମନ୍ଦିର କେଉଁଠି ପାଳନ ହେଉଛି ଜାଗର ଦେଖିବା। ସୋ ଲେଟ୍ସ କଣ୍ଟିନ୍ୟୁ। ହରଗଙ୍ଗା ପୋଖରୀ ପାଖରେ, ଯେଉଁ ପୋଖରୀରେ କି ଗୋଟେ ବଡ଼ ଶିବଙ୍କର ମୂର୍ତ୍ତି ଗୋଟେ ଉଦ୍ଘାଟିତ ହୋଇଥିଲା ଏଇ କିଛି ଦିନ ତଳେ। ଦେନ୍ ଏଠି ରାଧାକୃଷ୍ଣ ମନ୍ଦିର ବି ଅଛି। ଦେନ୍ ଏଠି ଜାଗର କେମିତି ସେଲିବ୍ରେଟ ଚାଲିଛି ଚାଲନ୍ତୁ ଦେଖିବା। ଆଉ ଆପଣଙ୍କୁ ଦେଖାଉଛି ଦେଖନ୍ତୁ ଶିବ ମୂର୍ତ୍ତିଟା କେମିତି ଅଛି।
पाखे देख पार्थ बैक साइड झाड़ेश्वर मंदिर टा तो देखिए कमी मेल आज जावा बहुत भिड़ होती छोटे देखिए जापारे क्रेस्ट कमी अच्छे झाड़ेश्वर मंदिर तो सार तो मंदिर भितर जाओ देखिए मंदिर भितर मालटा कमी कौन अच्छे तो मैं एक मंदिर भितर कंटिन्यू करते भिड़ हुए कई दिन किसी कह नाई ना किसी कह ना तो भाई मैंने देखा मैं चलचे आम ये चलचे आम फैमिली पूरा माँ पचरे मो भाई एपट जगह जावा देन मंदिर पर्यटन पहुँचगले तो मंदिर भी देखो तो बढ़िया सजा सुझाई तो देखिले बालेश्वर कौट कौट जगार कमी पालन हो देखे आपको देखे भिडियोटा सो आई होप आपको भिडियो भल लगे तो भिड गोटे गोटे लाइक करदे आउ चैनल को सब्सक्राइब करदे तो भिडियोटा को आपंगी सहित सेयार करेंगे कहीं से बालेश्वर टू बाहर रहीकि भी बालेश्वर केमती शिवरात्रि पालन होता देखिपारे देन आज ये देन देखा गोटे नुआ भिडे देन से बाय जय जगन्नाथ।